ଦେଖନ୍ତୁ, ଏଇ ଟିଏଲ୍ଟି ମୁଁ ମାତ୍ରାକୁ ନେଇ ବ୍ୟବହାର କରିଛି। ତ ପିଲାମାନେ ଯେତେବେଳେ ଅକ୍ଷର ଶିଖନ୍ତି, ଅକ୍ଷର ଶିଖିଲା ପରେ ସେମାନେ ମାତ୍ରା ଶିଖିବେ। ତ ମାତ୍ରାକୁ କେମିତି ସେମାନେ ସହଜ ଓ ସରଳ ଉପାୟରେ ଶିଖିବେ, ସେଥିପ୍ରତି ମୁଁ ଟିକେ ଦୃଷ୍ଟି ଦେଇ ଏଇ ଟିଏଲ୍ଟି ବ୍ୟବହାର କରିଛି। ଦେଖନ୍ତୁ, ପିଲାଟି ଯେଉଁ ବେଲୁନ୍ ଧରିଛି, କେତୋଟି ବେଲୁନ୍ ଧରିଛି? 10ଟି ବେଲୁନ୍। ଆମର ମାତ୍ରା ବି 10ଟି ମାତ୍ରା ଅଛି। ସେ 10ଟି ବେଲୁନ୍ରେ ମୁଁ 10ଟି ମାତ୍ରାକୁ ଲେଖି ଚିତ୍ରଟିକୁ ସୁନ୍ଦର କରିଛି, ଯାହା ପ୍ରଥମେ ପିଲାମାନେ ଦେଖିଲା ମାତ୍ରକେ ଟିକେ ଆଟ୍ରାକ୍ଟିଭ୍ ହେବେ ଆଉ ଖୁସିରେ ମାତ୍ରାଟିକୁ ସହଜରେ ଶିଖିପାରିବେ। ଦେଖନ୍ତୁ, ପ୍ରଥମେ ଆମର ମାତ୍ରା ଭିତରୁ ପ୍ରଥମେ ଆସିଲା କ'ଣ? ଆକାର। ଆକାର ଲଗେଇକି ପିଲାଟି ଯେତେବେଳେ ଅକ୍ଷର ଶିଖେ, କ ମଧ୍ୟ ଶିଖିଥିବ। ମୁଁ କକୁ ବ୍ୟବହାର କରିକି ଏଠି ସବୁ ମାତ୍ରାକୁ ଲଗେଇ ଶବ୍ଦ ଲେଖିଛି। ଦେଖନ୍ତୁ, ପ୍ରଥମେ ଆସିଲା ଆକାର। କରେ ଆକାର ଦେଲେ କ'ଣ ହେଲା? କା। କାରେ କ'ଣ ହେଲା? କାଉ। ପିଲାଟି କାଉ ସହିତ ଭଲ ଭାବେ ପରିଚିତ ହେଇଥିବ, କାହିଁକି ନା ସବୁ ଚଢ଼େଇ ଭିତରୁ କାଉ କାଉ ସେମାନେ ସହଜରେ ସେମାନେ ଜାଣିଥାନ୍ତି। ତାହେଲେ କାରେ ହେଲା କାଉ। ଦେଖନ୍ତୁ, କାଉରେ ଯଦି କାଉ ବି ଜାଣି ନପାରେ, ମୁଁ ଏଠି ଚିତ୍ରକୁ ବ୍ୟବହାର କରିଛି। ଚିତ୍ର ଦେଖନ୍ତୁ, ଏଠି କାଉର ଚିତ୍ର। କାରେ କାଉ। କାଉ ଶିଖିଲା ପରେ ତାପରେ ଆକାର ପରେ କ'ଣ ଆସିଲା? ହର୍ଷେଇକାର। ଦେଖନ୍ତୁ, ହର୍ଷେଇକାର। ହର୍ଷେଇକାରରେ କରେ ହର୍ଷେଇକାର ଦେବା, କ'ଣ ହେଲା? କି। କିରେ ଆସିଲା କିରଣ। କିରଣ ଯଦି ସେ ଜାଣିନଥାଏ, ତାହେଲେ ସେ ଚିତ୍ରକୁ ମଧ୍ୟ ଦେଖିପାରିବ। ଦେଖନ୍ତୁ, ଏଇ ଚିତ୍ରଟି ସୂର୍ଯ୍ୟ ଉଦୟର ଚିତ୍ର। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟଙ୍କ କିରଣଟା, ଉଦୟର କିରଣ ଚତୁଃପାର୍ଶ୍ୱରେ ଖେଳି ହେଇ ପଡ଼େ। ତ ସେ କିରଣ, ସେ ଚିତ୍ରକୁ ଦେଖି ସେ ଜାଣିପାରିବ କିରେ କିରଣ। ତାପରେ ଦେଖନ୍ତୁ, ଦୀର୍ଘ ଇକାର। କରେ ଦୀର୍ଘ ଇକାର ଦେଲେ କ'ଣ ହବ? କି। କିରେ ଆସିଲା କ'ଣ? କୀଟ। କୀଟ, କୀଟଟି, କୀଟ କ'ଣ ପିଲାଟି ଜାଣିନଥାଏ। ତାକୁ ଆମେ ପରିଚିତ କରିବାକୁ ହେଲେ ଚିତ୍ରର ବ୍ୟବହାର କରିବା, ଯାହା ମୁଁ ଏଠାରେ ବ୍ୟବହାର କରିଛି। ଦେଖନ୍ତୁ, ଏଠି ମୁଁ ପିମ୍ପୁଡ଼ିର ଚିତ୍ର ଆଙ୍କିଛି। ସେ ପିମ୍ପୁଡ଼ି ଚିତ୍ର ଦେଖି ପିଲାଟି ଜାଣିପାରିବ ପିମ୍ପୁଡ଼ି ହେଲା ଏକ କୀଟ। ତ କିରେ କ'ଣ ହେଲା? କୀଟ। ତାପରେ ଦେଖନ୍ତୁ, ହର୍ଷଉକାର। କରେ ହର୍ଷଉକାର ଦେଲେ କ'ଣ ହବ? କୁ। କୁରେ କ'ଣ ହବ? କୁସୁମ। କୁସୁମ ମଧ୍ୟ ଏକ ତା ପାଇଁ ନୂତନ ଶବ୍ଦ। ତାକୁ ଆମେ କ'ଣ ସରଳ ଓ ସହଜରେ ବୁଝେଇବାକୁ ହେଲେ ଚିତ୍ରର ଏଠି ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକ ଫୁଲର ଚିତ୍ର ଆଙ୍କିଛି। ସେ ଫୁଲକୁ ଦେଖି ପିଲାଟି ଭଲ ଭାବେ ଜାଣିପାରିବ ଯେ କୁସୁମ ମାନେ ଫୁଲ। ତ ସେଠି ମୁଁ କ'ଣ ନା କୁରେ କୁସୁମ ଶବ୍ଦକୁ ବ୍ୟବହାର କରି ପିଲାଟିକୁ ସହଜ ଓ ସରଳ ଉପାୟରେ ତାକୁ ମାତ୍ରାର ଶିକ୍ଷା ଦେଇଛି। ତାପରେ ଆସିଲା ଦୀର୍ଘକାର। ଦେଖନ୍ତୁ, ଦୀର୍ଘକାର ପରେ ଦୀର୍ଘକାର ଲଗେଇଲେ କ'ଣ ହବ? କୁ। କୁରେ କୂପ। କୂପ ମାନେ କ'ଣ? ଚିତ୍ର ଦେଖିଲା ପିଲାଟି, ଏଇଟା କି ଚିତ୍ରରେ ନା ଏଇଟା ଏକ କୂଅର ଚିତ୍ର। ତାହେଲେ କୂପ ମାନେ କ'ଣ? କୂଅ। କୁରେ କୂପ। ତାପରେ ଆସିଲା ରୁକାର। କରେ ରୁକାର ଲଗେଇଲେ କ'ଣ ହେଲା? କୃ। କୃରେ କୃଷି, ଯାହା ବର୍ତ୍ତମାନର ସମୟ, କୃଷି ସମୟ। ଦେଖନ୍ତୁ, ମୁଁ ଏକ ଏଠି କୃଷି କାର୍ଯ୍ୟ କ୍ଷେତର ଚିତ୍ର କରିଛି। ସେ ଚିତ୍ରକୁ ଦେଖି ପିଲାଟି ଭଲ ଭାବେ ପରିଚିତ ହେଇପାରିବ। କୃରେ କୃଷି। ତାପରେ ଆସିଲା ଏକାର। ଏକାର ପରେ ଏକାର ଲଗେଇଲେ କ'ଣ ହବ? କେ। କେରେ ଆସିଲା କେଶ। କେଶ ମାନେ ଚୁଟି। ଏଟା ସମସ୍ତେ ଭଲ ଭାବେ ଜାଣିଥାନ୍ତି। ତ ମୁଁ ଭଲ ଭାବେ ଜାଣିବା ପାଇଁ ଏକ ଚିତ୍ରର ବ୍ୟବହାର କରିଛି। ଏହା ଏକ ବାଳିକା କେଶର ଚିତ୍ର, ଆଉ କେଶ ଉପରେ ମୁଁ ଗୋଟିଏ ଫୁଲ ମଧ୍ୟ ଆଙ୍କି ଦେଇଛି, ଯାହା ଏଇ ଚିତ୍ରଟିକୁ ସୁନ୍ଦର କରିପାରିବ। ଦେଖନ୍ତୁ, ତାହେଲେ କେରେ କ'ଣ ହେଲା? କେଶ। ତାପରେ ଐକାର। କରେ ଐକାର ଦେଲେ କ'ଣ ହବ? କଇ। କଇରେ ମଧ୍ୟ ମୁଁ ଏକ ଶବ୍ଦ ନେଇଛି। ତା ଶବ୍ଦଟି କ'ଣ? କୈଳାସ। କୈଳାସ। ଦେଖନ୍ତୁ, ଏଠି ଚିତ୍ର ମାଧ୍ୟମରେ ମୁଁ ଜଣେ ବୁଝେଇଛି। ଦେଖନ୍ତୁ, ଏହା କୈଳାସର ଚିତ୍ର, ଯେଉଁଠାରେ ମହାଦେବ ଶିବ ବସବାସ କରିଥାନ୍ତି। ତ କଇରେ କ'ଣ ହେଲା? କୈଳାସ। ତାପରେ ଦେଖନ୍ତୁ, ଓକାର। କରେ ଓକାର ଲଗେଇଲେ କ'ଣ ହବ? କୂଅ। କୂଅରେ ଏକ ଶବ୍ଦ ନେଇଛି, ଯାହା ହେଲା କୋଠା। କୋଠା ମାନେ କ'ଣ? ଘର। ଦେଖନ୍ତୁ, ଏଠି ଚିତ୍ର ମାଧ୍ୟମରେ ବୁଝେଇଛି। ଏହା ଏକ ଦି ମହଲା ବିଶିଷ୍ଟ କୋଠା। ତ ଏଇ କୋଠା ଚିତ୍ରକୁ ଦେଖି ପିଲାମାନେ ସହଜରେ ଜାଣିପାରିବେ କୋରେ କୋଠା। ତାପରେ ଶେଷରେ ଆସିଲା ଆମର ଔକାର। କର ଔକାର ଦେଲେ କ'ଣ ହବ? କଉ। କଉରେ ଦେଖନ୍ତୁ, ମୁଁ ଏକ ଶବ୍ଦ ନେଇଛି, କୌତୁକ। କୌତୁକ ମାନେ ପିଲାମାନେ ଭଲ ଭାବେ ଜାଣିଥାନ୍ତି। କୌତୁକ ଖେଳ କୌତୁକକୁ ବୁଝାଏ। ତ ମୁଁ ଏଠି କୌତୁକରେ କେଉଁ ଶବ୍ଦ ନେବି ତାହା ଜାଣିପାରିଲି ନାହିଁ। ସେଥିପାଇଁ ମୁଁ ଏକ ଜୋକର ଚିତ୍ର ନେଇଯାଇଛି। ଜୋକରକୁ ଦେଖିଲେ ସମସ୍ତେ କୌତୁକକୁ ଭଲ ଭାବେ ବୁଝିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୋର 10ଟି ମାତ୍ରା ବିଶିଷ୍ଟ ଶବ୍ଦର ବହି। ଧନ୍ୟବାଦ। Thank you.